ଓଭରହେଡ୍ ପାଣି ଟାଙ୍କିରୁ ମହୁ ବସା ଭାଙ୍ଗିବାକୁ ଯାଇ ତଳେ ପଡ଼ି ଯୁବକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଗୟଳମୁଣ୍ଡା ଗ୍ରାମର ଜାମ୍ବି ହେମ୍ରମ ବୟସ 46 ବର୍ଷ, ପିତା ନାରଦ ହେମ୍ରମ ପଣସଡିହା ପଞ୍ଚାୟତ ସାନ କୁଶପଦା ଗ୍ରାମର ହୋଇଥିବା ବେଳେ ଗତକାଲି ରାତିରେ ପନା ସିଝରଣ ଓଭରହେଡ୍ ଟାଙ୍କିକୁ ଯାଇ ମହୁବସା ଭାଙ୍ଗୁଥିବା ବେଳେ ଅସାବଧାନତା ହେତୁ 40 ଫୁଟ ଉପରୁ ଖସି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜାମ୍ବି ହେମ୍ରମଙ୍କର 2 ପୁଅ ଓ 6 ଝିଅ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଏକାମ୍ନ ନ୍ୟୁଜ୍ ଏଜେନ୍ସି।